ମୁଁ ଆକୃତି ପାଢ଼ୀ ମୋର ସମସ୍ତ ଗୁରୁଜନଙ୍କୁ ମୋର ଭକ୍ତିପୂତ ପ୍ରାଣାୟାମ ଜଣାଇ ଆରମ୍ଭ କରିବାକୁ ଯାଉଛି ମୋର ବକ୍ତବ୍ୟ। ଆଜିର ପ୍ରସଙ୍ଗ ହେଉଛି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଚିରପ୍ରବାହମାନ ମାନବ ସଭ୍ୟତାରେ କେତେ ମଣିଷ ଜନ୍ମ ନିଅନ୍ତି, ପଞ୍ଚାନ୍ତି ଓ ମୃତ୍ୟୁବରଣ କରନ୍ତି, ମାତ୍ର ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ନିଜ ଜୀବନର ଉତ୍ତାପରେ ଅନ୍ୟର ଶୀତଳତାକୁ ଦୂର କରନ୍ତି, ନିଜ ଜଳି ଅନ୍ୟ ପାଇଁ ଆଲୋକବର୍ତ୍ତିକା ସାଜନ୍ତି, ନିଜ କର୍ମ ମାଧ୍ୟମରେ ଅନ୍ୟ ପାଇଁ ସଞ୍ଚୟ କରନ୍ତି ମୁଠା ମୁଠା ସ୍ୱପ୍ନ। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଚିର ଅବହେଳିତ ନିପୀଡ଼ିତ ଓଡ଼ିଆ ଜାତି ପାଇଁ ଏହିପରି ଏକ ରତ୍ନ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଅଠରଶହ ସତସ୍ତରି ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁବର୍ଣ୍ଣ ନାମକ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରୂପଦେବପୁର ଭନ୍ନାକୁଲାରେ ଶିକ୍ଷା ସମାପ୍ତ ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ଓ ଆଇନ ବିଦ୍ୟା ସମାପନ କରିଥିଲେ। ତରୁଣ ଜୀବନ ସମୟରେ ସେ ନୀଳକଣ୍ଠ, ଗୋଦାବରୀ, ଅନନ୍ତ, ଯଶବନ୍ତ ଏବଂ ହରିହର ପ୍ରଭୃତି ସଂକଳ୍ପବଦ୍ଧ ତରୁଣମାନଙ୍କୁ ଜାତୀୟ ଜୀବନ ସ୍ରୋତରେ ଝାସ ଦେବା ପାଇଁ ଶପଥ କରାଇଥିଲେ। ଗୋପବନ୍ଧୁ କିଛି କାଳ ଶିକ୍ଷକତା ଓ ଓକିଲାତି ପରେ ଦେଶ ସେବାରେ ମନୋନିବେଶ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା, ସମାଜ ଖବର କାଗଜର ପ୍ରତିଷ୍ଠା, ଅନେକ କାବ୍ୟ କବିତା ରଚନା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯୋଗଦାନ, ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଏବଂ ବନ୍ୟା ପ୍ରପୀଡ଼ିତ ଓଡ଼ିଶାର ସେବା କରି ସେ ନିଜ ଜୀବନର ପରିପୂର୍ଣ୍ଣତା ଓ ତ୍ୟାଗର ନିଦର୍ଶନ ରଖି ଯାଇଛନ୍ତି। ସେ ରାଜନୀତିରେ ଭାଗ ନେଇଥିଲେ ସତ, ମାତ୍ର କ୍ଷମତା ଓ ରାଜନୀତି ଠାରୁ ସେ ଥିଲେ ଅନେକ ଦୂରରେ। ଖଦି ଲୁଗା ଓ ଚାଦର ଥିଲା ତାଙ୍କର ପରିଧାନ। ଏକଦା ନିଜର ପ୍ରିୟ ପୁତ୍ରକୁ ମୃତ୍ୟୁ ମୁଖରେ ଛାଡ଼ି ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିଲେ। ଫେରି ଆସିଲା ବେଳକୁ ପୁତ୍ରର ମୃତ୍ୟୁ ଘଟିଥିଲା, ହେଲେ ମଧ୍ୟ ସେ ଥିଲେ ଆଶ୍ୱସ୍ତ। ଜଣେ ପୁଅ ସିନା ଚାଲିଗଲା, ତେଣୁ ଅନେକ ପୁଅ ବଞ୍ଚିଗଲେ, ଯାହାର କବିତା ରୂପ ହେଉଛି ଏକର ସକାଶେ ଅନେକର ଡାକ ମୁତନ ପାରିବି ଏଡ଼ି ଛନ୍ଦନା ଏବେ ଚରଣେ ମୋର ଅନ୍ଧ ମମତାର ବେଡ଼ି। ସତରେ ଏ ପ୍ରକାର ସେବା ମନୋଭାବ ଆଜି ବିରଳ। ଆଜି ଗୋପବନ୍ଧୁ ନାହାନ୍ତି ସତ, ଭାରତୀୟ ରାଜନୀତି ହୋଇପଡ଼ିଛି ଭୋଗ ସର୍ବସ୍ୱ, ସାହିତ୍ୟ ହୋଇପଡ଼ିଛି ଅଙ୍ଗୀକାରଚ୍ୟୁତ, ଦେଶ ସେବା ହୋଇଯାଇଛି ପରସ୍ୱ ହରଣ, ତଥାପି ସ୍ୱପ୍ନ ରଖିଛି ସାଧାରଣ ମଣିଷ। କେବେ ତ୍ରିଛକିରେ ଉଭା ହୋଇଥିବା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ପୁନର୍ବାର ଜୀବନ୍ୟାସ ପାଇଁ ଜନସେବାରେ ଲାଗି ପଡ଼ିବେ ଏବଂ ପୁଣି ଝଙ୍କୃତ ହେବ ତାଙ୍କର ସେଇ ଚିରସ୍ମରଣୀୟ ବାର୍ତ୍ତା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଳ, ଗୁରୁ ତାହିଁ ପୁଣି ମୋର ମାଂସ ହାଡ଼। ଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବାକୁ ଯାଉଛି। ଏକବିଂଶ ଶତାବ୍ଦୀର ଛାତ୍ର ସମାଜ ଯଦି ତାଙ୍କର ଏହି ଉକ୍ତିଟିରେ ଅନୁପ୍ରାଣିତ ହେବେ ଏବଂ ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରଚଳିତ ଥିବା ଶିକ୍ଷାନୀତିକୁ ଆମର ଗୁରୁମାନେ ଆପଣାଇ ନେବେ, ତେବେ ତାହା ହିଁ ହେବ ଗୋପବନ୍ଧୁଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।